ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.5। 6.5ରେ ଆମେ ଆଲୋଚନା କରିବା ଦଶମୀ ସଂଖ୍ୟାମାନଙ୍କର ବିୟୋଗ ବିଷୟରେ। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଦଶମୀମାନଙ୍କର ଯୋଗ ବିଷୟରେ, ବର୍ତ୍ତମାନ ପଢ଼ିବା ଦଶମୀ ସଂଖ୍ୟାମାନଙ୍କର ବିୟୋଗ ବିଷୟରେ। ଯେଉଁ ପ୍ରସେସରେ ଯୋଗ କରିଥିଲେ ସେଇ ପ୍ରସେସରେ ଆମେ ବିୟୋଗ କରିବା। ଭିଡ଼ିଓଟି ଆରମ୍ଭ କରିବାକୁ ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ କି ଆମ ଚ୍ୟାନେଲ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 6.5। ଅଭ୍ୟାସ କାର୍ଯ୍ୟ 6.5 କ ନମ୍ବର ଲେଖିଦେଇଛି 18.50 ରୁ 5.75 ଫିଡ଼େ ସେ ମଜା। ଏଇଟା କ'ଣ ଟଙ୍କା ପଇସା ପାଇଁ ଦଶମୀ ବିନ୍ଦୁ ବ୍ୟବହାର କରାଯାଇଛି, ଆମେ କିପରି କରିବା ନା ସେଇଭଳି ଭାବରେ ଟଙ୍କା ଜାଗାରେ ଟଙ୍କା, ପଇସା ଜାଗାରେ ପଇସା ଲେଖିଦେବା। ଦେଖ 18 ଟଙ୍କା ର ଉପରେ ଫେଡ଼ିପାରିବା ଆମେ 18 ଟଙ୍କା ବିନ୍ଦୁ ଦେବା 50 ପଇସାଟା ପଇସା ଘର 5 ଟଙ୍କା ଏଇଟା ଆମର 75। ଦେଖ ବିନ୍ଦୁ ପାଖକୁ ବିନ୍ଦୁ ରହିଛି ପୁରା ସିଧାକୁ ସିଧା, ଏପଟ ଗଲେ ଭୁଲିଯିବ। ବର୍ତ୍ତମାନ ଆମେ ଫେଡ଼ିବା, ଫେଡ଼ାଣ ଚିହ୍ନ ଦେଇଦେବା। 0-5 ଯାଇପାରିବ 1-2 ଆଣିଲା ଆମର 10, 10-5 ଗଲେ 5, ଏଠି ଅଛି 4, 4-7 ଯାଇପାରିବ ମାନେ ଏଠି ଧାର କରିବ ଟଙ୍କା, ଟଙ୍କା ଧାର କଲା ମାନେ ଏଠି ହେବ 10, 14, 14-7 ଗଲେ 7, ଫେଡ଼ାଣ ଶିଖିଛନ୍ତି ଏଠି ଅଛି 7, 7-5 ଗଲେ 2, ଏଠି ଅଛି 1, କେତେ ରହୁଛି ଆମେ 12.75। ଏଇଠି ଆମେ ଲେଖିପାରିବା ସମାନ ଫେଡ଼ାଣ $12.75 ଫେଡ଼ିଦେଲେ। ଖ ନମ୍ବରରେ ରହିଛି 105.58 ସେଣ୍ଟିମିଟର ବା 105.58 ମିଟରରୁ 97.65 ମିଟର ବିୟୋଗ କରିବା। ରୁ ଅର୍ଥ ଫେଡ଼ିଣ କରିବା, ଏଠି ଆମେ ଦେନ୍ ଏହାକୁ ର ଉପରେ ଫେଡ଼ିଦେବା। ଆଗେ ଦେଖ ଯେମିତି ଲେଖା 105.58 ଆଉ 97 କୋଉଠୁ ଲେଖିବା, ଏଇଟା 105 ତଳକୁ 97 କେମିତି ଲେଖନ୍ତି, 1 ଘର 10 ଘରକୁ ଲେଖନ୍ତି 97, 0 ତଳକୁ 9, 5 ତଳକୁ 7, ବିନ୍ଦୁ ତଳକୁ ବିନ୍ଦୁ, ଏଠି 6, 5। ବର୍ତ୍ତମାନ ଫେଡ଼ିଦେବା 8-5 ଗଲେ 3, ଏଠି ଅଛି ଆଉ 15, 5-6 ଯାଇପାରିବ 1-10, 15, 15-6 ଗଲେ ଆମର ହେବ 9, ଏଠି ଅଛି 4, 7 ଯାଇପାରିବ 1-10 ଆଣିଲେ 14, 14-7 ଗଲେ 7, ଏଠି ଅଛି 9, 9-9 ଗଲେ 0, ଏଠି ବସ ଆଉ 7 ଅଛି 7.93 ମିଟର। ଏ ଲେଖିଦେବା ଆମେ 105.5 ମିଟର ଫେଡ଼ାଣ 97.6 ମିଟର ସମାନ ଆଉ ରହିଲା 7.93 ମିଟର 7.93 ମିଟର ସରିଗଲା ଆମର ଖ ନମ୍ବର। ଗ ନମ୍ବର ଯିବା, ଗ ନମ୍ବରରେ ରହିଛି 6.725 କିଗ୍ରାକୁ 9.950 କିଗ୍ରାକୁ ଫେଡ଼ିବା। ଦେଖ ଆରେ ସାନ କିଏ ବଡ଼ କିଏ, ଏ 6.5 ଏ 9.0 କେଉଁଟା ବଡ଼ ହେଉଛି ଆମର, 9 ବଡ଼ ତ ଏତିକିରୁ ଏତିକି ଫେଡ଼ିବା, ଏଇଟା ପ୍ରଥମେ ଦେଇଛି ବୋଲିକି ଆମେ ଏତିକି ଫେଡ଼ିପାରିବା ନାହିଁ। 9.950ରୁ 6.725 ଫେଡ଼ିବା ବାସ୍, 6 କିଲୋ 725 ଗ୍ରାମ ଫେଡ଼ିବା। ଗ ନମ୍ବର ଲେଖିଦେଲି 9 କିଗ୍ରା 9.950 କିଗ୍ରା ଫେଡ଼ାଣ 6.725 କିଗ୍ରା ସେମିତି ଫେଡ଼ିବା ଆମ ସାଇଡ଼ରେ ଯେମିତି ଲେଖିକି ତଳକୁ ତଳ ଫେଡ଼ିଦେବା 9.950 9.50 6.725 ଫେଡ଼ାଣ ଚିହ୍ନ ଦେଇଦେଲେ 10ରୁ ଯାଇପାରିବ 5, 0-5 10 ଆଣିଲେ 10ରୁ 5 ଗଲେ 5, ଏଠି 4, 4-2 ଗଲେ 2, ଏଠି ଅଛି ଆମର ଆଉ 9, 9-7 ଗଲେ 2। 10 ତଳକୁ 10 ଦେଇଦେଲେ 6 ଫେଡ଼ିଲେ ମାନେ 9ରୁ 3 ହେଲା 3.225 କିଗ୍ରା। ଏଠି କିଗ୍ରା ଲେଖିଥିବା କିଗ୍ରା ପାଇବା ହେଲେ ତ ସମାନ 3.225 କିଗ୍ରା ଗ ନମ୍ବର ହେଇଗଲା, ବୁଝିପାରିଲ। ବର୍ତ୍ତମାନ 2 ନମ୍ବର କମ୍ପ୍ଲିଟ୍, 3 ନମ୍ବର ଯାଏ 3 ନମ୍ବରରେ ରହିଛି କବିତା 33.65 ମୂଲ୍ୟର ଗୋଟେ ବହି କିଣି ଦୋକାନୀକୁ 50 ଟଙ୍କା ଦେଲେ ଦୋକାନୀ କବିତାକୁ କେତେ ଫେରାଇବ। ଆମେ ତ ମୁହେଁ ମୁହିଁ ହିସାବ କରିପାରିବା, କିନ୍ତୁ ଆମେ ଧାରା କରି କଲେ କ'ଣ କରିବା ନା 50 ଟଙ୍କାରୁ 33.65 ଫେଡ଼ିବା। କିପରି ଲେଖିବା, କିପରି ଫେଡ଼ିବା ମୁଁ କହିଦେଉଛି। 2 ନମ୍ବର କବିତା ବହି କିଣିଲେ ସମାନ
टाटा कटे लिखि दिखती 33 टा 65 पैसा आ दोकानी दे सामान 50 टा पैसा के किसी ना तो सुन रोकानी कविता को फेरेबे सामान फेड़े 50 टा 00 पैसा फेड़ाण 33 टा 65 पैसा यहाँ आम रफ फेड़द 50 टा 00 पैसू टा हारे टा रखिले पैसा हारे पैसा रखिले 65 पैसा बर्तमान फेड़ा 00 रु 5 जाए एक दस नब एक घर को आसब एक घर कहीं आस नहीं न रही सब ये फेड़ाण शिखी 5 ये 9 9 6 3 ये के 10 बिंदु रहीगला ये 9 9 6 9 3 6 4 4 3 1 कतटा 16 टा 35 पैसा सामान 16 टा 35 पैसा अत दोकानी कविता को $16.35 फेराइब दुन कंपनी तीन तीन नंबर रही टीना पाखे 10 मीटर 5 मीटर गोटे कपड़ा था से 4 मीटर 50 कपड़ा गोटे बेडसीट या कले पाखे के कपड़ा रहा ये फेड़ पारा धारा लिख देख तीन नंबर टीना पाखे कपड़ा थिला समान 10 मीटर 5 सेमी देख ये 5 सेमी जेहेतु रोचे आम कौन करा ना मीटर को सोटा सेंटीमीटर कर दिले 1 मीटर है 100 सेमी 10 मीटर जो 10 5 10 5 1005 सेमी करदे सेंटीमीटर नक फेरवाप असुविधा हे बेडसीट तैयारी कले के आमर नंबर 4 मीटर 50 सेमी 4 मीटर 85 सेमी 4 मीटर 50 सेमी जे केते सेंटीमीटर 1 मीटर 100 4 मीटर 450 सेमी बर्तमान कपड़ा बढ़ला देखी दे भला दस मीटर 5 सेमी फेड़ाण करिबा आमे 4 मीटर 50 सेमी रफ्रे फेड़ पार 10 मीटर देख आम रोज के 1005 फेड़ाण 450 5 5 5 जान पार 5 0 आ धारे ये 10 5 5 9 9 5 5 555 जीए केते मीटर के सेंटीमीटर 1 मीटर 100 दीटा शून्य दीटा छाड़ी बिंदु द्वारा केत रहा आमर ना 5 मीटर 55 सेमी जदि आम एम 5 फेड था भूल भले ही था सेमी करदे सुविधा है पिला 10 रु 10.5 10.5 करम कर देख 5 आड़ा 4 10.50 ये करते कौन था भूल होता देख एमती करना आपको सेंटीमीटर करदे करदे फेड़दे ठीक है आंसर अत देपर एटा कर अते टीना पाखे आउ 5.55 सेमी 5.55 सेमी कपड़ा बढ़ला सिमिलर 5 मीटर 55 सेमी कपड़ा बढ़ला बुझेगा तीन नंबर 4 नंबर रही गोटे दिन में ओडा 6 टी तापमात्रा निम्न सारे दिखाई कौन भुवनेश्वर देखिए 39.8 डिग्री सेलसीयस सीरा सेलसीयस संबलपुर 45 डिग्री 6 डिग्री सेलसीयस मालकानगिरी 48.1 डिग्री सेलसीयस टिटलागड़ 48.4 डिग्री सेलसीयस केन्दुर 35.6 डिग्री सेलसीयस पूरी रोज 34.4 डिग्री सेलसीयस प्रश्न रोचे क्यों सर तापमात्रा सर्वाधिक क्यों सर सर्वनिम्न अधिक कौटा देख जार अधिक घर अधिक थोड़ा 45 48 48 ये रोज 48.1 48.4 अधिक कह र
ଆମର 8.4 ଟିଟିଲାଗଡ଼ର ଟିଟିଲାଗଡ଼ର ସର୍ବାଧିକ। ପୁଣି ପ୍ରଶ୍ନ ରହୁଛି ସର୍ବନିମ୍ନ ଅର୍ଥ ସବୁଠୁ କମ୍ କିଏ ରହୁଛି ଦେଖ ଏ 34 14.4 ସେ କିଏ ରହୁଛି ପୁରୀରେ ସର୍ବନିମ୍ନ ଆମେ ଏଇଭଳି ଭାବେ ଲେଖିନେବା ଦେଖ ଚାନ୍ଦର କ ଟିଟିଲାଗଡ଼ ସହରର ତାପମାତ୍ରା ସର୍ବାଧିକ ପୁରୀ ସହରର ତାପମାତ୍ରା ନଲେଖି ତଳକୁ କମା ଦେଇ ଦେଲି ସର୍ବନିମ୍ନ ବୁଝିପାରିଲ। ବର୍ତ୍ତମାନ ଯିବା ଆମର ଖ ନମ୍ବରରେ ରହିଛି ଭୁବନେଶ୍ୱର ତାପମାତ୍ରା ପୁରୀ ତାପମାତ୍ରାର କେତେ ଅଧିକ ଦେଖ ଭୁବନେଶ୍ୱରରେ କେତେ ରହୁଛି ଆମର 39.8°C ପୁରୀରେ କେତେ ରହୁଛି ଆମର 34.4°C ଫେଡ଼ଦେଲେ ପାଇଯିବା ଏଇଭଳି ଲେଖିବା ଦେଖ ଖ ନମ୍ବର ଭୁବନେଶ୍ୱର ତାପମାତ୍ରା ଲେଖିଦେଲି ପୁରୀ ତାପମାତ୍ରା 34.4°C ବର୍ତ୍ତମାନ କ'ଣ କରିବା ଫେଡ଼ଦେଲେ ସେଲସିୟସକୁ ସେଲସିୟସ ରହିଲା 8°ରୁ 4° ଗଲା ବେଳେ 4°ତ ସିନା ଦେଇ ଶିଖିଛ ବିନ୍ଦୁକୁ ବିନ୍ଦୁ ରହିଲା 9ରୁ 4 ଗଲା ଆମର 5 ଏଠି ଆସି 3 ଗଲେ 0 ତାହେଲେ 5.4°C ଅତେ 5.4°C କମ। ଗ ନମ୍ବର ରହିଛି ମାଲକାନଗିରିର ତାପମାତ୍ରା କେନ୍ଦୁଝର ତାପମାତ୍ରା କେତେ ଅଧିକ ଦେଖ ମାଲକାନଗିରିରେ କେତେ ରହୁଛି 18.1 କେନ୍ଦୁଝରରେ କେତେ ରହୁଛି 35°6 କେତେ ଅଧିକ ମାଲକାନଗିରିରେ ଏତିକି ରତି ଫେଡ଼ଦେବା ଲେଖିଦେବା ଗ ନମ୍ବର ମାଲକାନଗିରି ତାପମାତ୍ରା 48.1°C କେନ୍ଦୁଝର ତାପମାତ୍ରା 35.6°C କେତେ ଅଧିକ ଫେଡ଼ଦେବା ଫେଡ଼ଦେଲା ମାନେ ପାଇବା ଆମେ ସେଲସିୟସକୁ ସେଲସିୟସ ରହିଲା ଆମର 1°6 ଯାଇପାରୁ ଧାର ଆଣିବ 11°6 ଗଲେ ଆମର ରହିବ ଆଉ 5.5°କୁ ଲେଖିଦେଲେ 10 ବିନ୍ଦୁକୁ ବିନ୍ଦୁ ରହିଲା ଏଠି ପଳେଇଯିବେ 7.5 ଗଲେ 2 ଏଠୁ 4 ଗଲେ 1 ତାହେଲେ 12.5°C ଅତେ 12.5°C ଅଧିକ। ଘର ନମ୍ବରରେ ରହିଛି ଟିଟିଲାଗଡ଼ ତାପମାତ୍ରା ମାଲକାନଗିରି ତାପମାତ୍ରା କେତେ ଅଧିକ ଟିଟିଲାଗଡ଼ ଦେଖିନିଅ ଲେଖ ଟିଟିଲାଗଡ଼ ତାପମାତ୍ରା 48.4°C ମାଲକାନଗିରି ହେଉଛି 48.1°C ଅଧିକ 48.4 48.1 ଫେଡ଼ଦେବା ଘର ନମ୍ବର ଟିଟିଲାଗଡ଼ ତାପମାତ୍ରା 48.4°C ମାଲକାନଗିରିର 48.1°C ଫେଡ଼ଦେବା ଆମେ ଫେଡ଼ିଲା ସେଲସିୟସକୁ ସେଲସିୟସ ରହିଲା 4°1 ଗଲେ 3°କୁ ଡିଗ୍ରୀ ରଖିଦେଲେ 10°କୁ 10° ରହିଲେ 8°କୁ 8 ଗଲେ 0 4°କୁ 4 ଗଲେ 0 ଗୋଟେ 0 ଲେଖିଦେଲେ ଚଳିବ ତାହେଲେ 0.3°C ଅତେ 0.3°C ଅଧିକ। ବର୍ତ୍ତମାନ ଘନ ସରିଗଲା ଏହା ସହିତ 6.5 ମଧ୍ୟ ସରିଗଲା। ତୁମମାନଙ୍କୁ ଭିଡ଼ିଓଟି କିପରି ଲାଗେ ମତାମତ ଦେବ ଭଲ ଲାଗେ ଲାଇକ୍ କରିବ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ରହୁଛି ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓ ପାଇଁ ନିଶ୍ଚୟ କମେଣ୍ଟ କରି ଜଣାଇବ।